ଜ୍ୟେଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନ କାର୍ଯ୍ୟକ୍ରମ ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ସମାରୋହ ଚାଲିଛି ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ବୋହୁନ ଚରଣ ମାଝି ଯୋଗଦେଇ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁଣ୍ଡ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ସରଳ ନିଷ୍ପାବ ଶିଶୁକୁ ଦାୟିତ୍ୱ ସମ୍ପନ୍ନ ତଥା ଜ୍ଞାନୀଗୁଡ଼ି ଭାବେ ଗଢ଼ିତୋଳିବାର ଗୁରୁ ଦାୟିତ୍ୱ ହେଉଛି ଆପଣମାନଙ୍କର କାନ୍ଧରେ ଏଠାରେ ଉପସ୍ଥିତ ଥିବା ଷୋହଳ ହଜାରରୁ ଅଧିକ ଶିକ୍ଷକ ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜ ଜୀବନର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଆପଣମାନେ ସମସ୍ତେ ଯାଉଛନ୍ତି ଆଜିଠାରୁ ଆପଣମାନେ କେବଳ ଜଣେ ଜଣେ ସରକାରୀ ଚାକିରିଆ ନୁହନ୍ତି ଆପଣମାନେ ପ୍ରତ୍ୟେକ ହେଉଛନ୍ତି ଜଣେ ଜଣେ ମଣିଷ ଗଢ଼ା ଶିଳ୍ପୀ ମଣିଷ କେବଳ ରକ୍ତ ମାଂସ ଗଢ଼ା ଜୀବନୁହେଁ ମଣିଷ ଭିତରେ ଜ୍ଞାନ ଦୟା କ୍ଷମା ସୃଜନଶୀଳତା ସହନଶୀଳତା ପରି ଗୁଣ ଆମକୁ ଆଜି ଆମ ପାଖରେ ଥିବା କାରଣରୁ ଆଜି ନିଶ୍ଚିତ ଭାବରେ ମାନବ ଭାବେ ଆଜି ଆମକୁ ଗୋଟିଏ ପରିବର୍ତ୍ତନର ଜୀବନ ଆମ ପାଖରେ ଆଜି ଦେଖିବା ପାଇଁ ମିଳେ ଯେପରିକି ଆମେ ଏକ ଇଟା ସିମେଣ୍ଟ ନିର୍ମିତ କୋଠାକୁ ସ୍ନେହ ପ୍ରେମ ଏବଂ ଆବେଗକୁ ଭରି ଦେଇ ତାକୁ ଘରରେ ପରିଣତ କରିଥାଉ শিক্ষকতা হচ্ছে এ দুনিয়ার সবু মহত্ব কার্য সবুজ সম্মানস্পদ বৃত্তি আজ সেই মহত কার্য করার আপন মানে সবুযজ্ঞ হয়ে আপন মানুষ সমস্ত আউথরে শুভেচ্ছা এবং অভিনন্দন জনাওছি এ সমাজের আপন মানে অগ্রপূজ্য জনে ব্যক্তি জীবন নিজ বাপা মাতীত যদি অন্য কে প্রস্মরণ হয়ে থাকে সে হোক ତାଙ୍କର ଗୁରୁ ଓ ଶିକ୍ଷକ ବାପା ମା ଜନ୍ମ ଦେଇଥାନ୍ତି ହେଲେ ତାକୁ ଶିକ୍ଷା ଓ ସଂସ୍କାରରେ ଶିକ୍ଷା ଓ ସଂସ୍କାରର ଦୀକ୍ଷାରେ ମଣ୍ଡିତ କରିଥାନ୍ତି ଗୁରୁମାନେ ତାହା କରିବାକୁ ଗୁରୁମାନେ ଯେଉଁ ତ୍ୟାଗ କରିଥାନ୍ତି ତାହାର ପଟାନ୍ତର ନାହିଁ ଏହି ଗୁରୁଦାୟିତ୍ୱ ମୁଣ୍ଡାଇବାକୁ ଯାଉଥିବା ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଆପଣମାନେ ଆରମ୍ଭ କରିବାକୁ ଯାଉଥିବା ପବିତ୍ର ଶିକ୍ଷକତା ରୂପକ ଯଜ୍ଞର ଶୁଭ କାମ ରେ ଶୁଭ କାମନା କରୁଛି ନୂଆ ସରକାର ଆସିଲା ପରେ ଆଜି ଶିକ୍ଷା କ୍ଷେତ୍ରରେ ଆଜି ବ୍ୟକ୍ତି ବିକାଶର ମୂଳ ଭିତ୍ତି ଆଜି ସ୍ଥାପନା ହେବାରେ ଲାଗିଛି ରାଜ୍ୟରେ ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ଛାତ୍ର ଯୁବଶକ୍ତିର ବିକାଶ ପାଇଁ ଚଳିତ ବର୍ଷ ରାଜ୍ୟ ସରକାର ଏ ଶିକ୍ଷା ବିଭାଗର ବଜେଟ୍ରେ ସର୍ବାଧିକ ସର୍ବକାଳୀନ ସର୍ବାଧିକ ପଇଁତିରିଶ ହଜାର ପାଞ୍ଚଶହ ଛତିଶ କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ଏହା ଗତବର୍ଷ ବା ଦୁଇ ହଜାର ତେଇଶ ବର୍ଷର ବଜେଟ୍ର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ ବାଇଶ ହଜାର ପାଞ୍ଚଶହ ଅଠେଇଶ କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା ଏବଂ ଉଚ୍ଚଶିକ୍ଷା ପାଇଁ ଗତବର୍ଷ ତିନି ହଜାର ଶହେ ସଇଁତିରିଶ କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା ଏହିପରି ସମୁଦାୟ ଶିକ୍ଷା କ୍ଷେତ୍ରରେ ମାତ୍ର ପଚିଶ ହଜାର ଛଅଶହ ପଞ୍ଚଷଠି କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା କିନ୍ତୁ ଆମ ସରକାର ଆସିବାର ଯେଉଁ ନୂଆ ବଜେଟ୍ ଏଥିରେ ସ୍ଥାନ ଦେଲେ ତାହା ଗତ ସରକାର ବଜେଟ୍ ଠାରୁ

আজি হুত মই অডাৰ মুখ্যমন্ত্ৰী ভাৱেৰে কাৰ্য তোলাও হেলে মোৰ কৰ্ম জীৱনৰ মূলদুৱা পঢ়িছিল জনেকে আজি জনে ব্যক্তিশেষভ ভাৱে জনে মনীষ ভাৱে কি আজি মুখ্যমন্ত্ৰী ভাৱে মোৰ ভাৱনা মিন্া ধাৰা আৰু মিত্ব মই শিক্ষক জীৱনৰ অভিজ্ঞতা অনেক প্ৰভাৱ পকাইছে মু আজ হৃদয়ম করেছি যে আম পিলা মানি আম সমাজ তথা দেশর ভবিষ্যৎপাই শিক্ষকর গুরুত্বপূর্ণ ভূমিকা কু এড়াই দিয়া যাই ন